କଳ୍ପନା କରନ୍ତୁ, ଚାରିଆଡେ ଦୀପ ଜଳୁଛି, ଆକାଶରେ ରଙ୍ଗ ବେରଙ୍ଗର ଲଣ୍ଠନ ଉଡୁଛି ଏବଂ ହଜାର ହଜାର ଲୋକ ଏଠି ଜୟ ମା କାଳୀ ଓ ଜୟ ଜଗନ୍ନାଥଙ୍କର ଜୟଧ୍ୱନି କରୁଛନ୍ତି। ଆପଣ ଭାବିବେ, ଏହି ଦୃଶ୍ୟ ପଶ୍ଚିମବଙ୍ଗର ନା ଉତ୍ତର ଭାରତର? କିନ୍ତୁ ନୁହେଁ, ଏହା ହେଉଛି ମୋର ମାଟି ଓଡିଶା ଏବଂ ମୁଁ ଏଇଠାରୁ। ତେଣୁ ମୁଁ ଏଇ ସବୁ ଆପଣଙ୍କୁ ପ୍ରକୃତ ଗଭୀର ଭାବରେ କହିପାରିବି। ଆପଣ ମାନେ ଜାଣିଛନ୍ତି କି, କଟକ ଦୁର୍ଗା ପୂଜାରେ ଟନ୍ ଟନ୍ ରୂପାରେ ତିଆରି ପୂଜା ମଣ୍ଡପ ସଜାଯାଏ? ଏବଂ ଆପଣ ମାନେ ଶୁଣିଛନ୍ତି କି, ପୁରୀ ଜଗନ୍ନାଥ ମନ୍ଦିର ଦଶହରାରେ ରାବଣ ପୋଡି ହୁଏ ନାହିଁ? ଏହି ପର୍ବ ଗୁଡିକ କେବଳ ଆଲୋକ ଆଉ ସଜାସଜି ପାଇଁ ନୁହେଁ, ତାହା ପଛରେ ଲୁଚି ରହିଛି ଗଭୀର ରହସ୍ୟ ଏବଂ ତନ୍ତ୍ର ସାଧନାର କାହାଣୀ। ଏପରି ପରମ୍ପରା, ଯାହା ବିଷୟରେ ହୁଏତ ଆପଣ ମାନେ ପୂର୍ବରୁ କେବେ ଶୁଣି ନଥିବେ। ତେଣୁ ମୋ ସହିତ ରୁହନ୍ତୁ, କାରଣ ଆସୁଥିବା କିଛି ମିନିଟ ମଧ୍ୟରେ ଆମେ ଆପଣଙ୍କୁ ଓଡିଶାର ଗଳିକନ୍ଦିକୁ ନେଇଯିବୁ, ଯେଉଁଠାରେ ଦଶହରା ଏବଂ ଦୀପାବଳି ଉଭୟ ପର୍ବର ଆଧ୍ୟାତ୍ମିକ ରହସ୍ୟ ରହିଛି ଏବଂ ଅଦ୍ଭୁତ ପରମ୍ପରା ସହିତ ଏକ ଅନ୍ୟାନ୍ୟ ଦୁନିଆ ସୃଷ୍ଟି କରେ। ଆସନ୍ତୁ ଏବେ ଜାଣିବା ଓଡିଶାର ଦଶହରାର ପ୍ରାଚୀନ ଏକ କାହାଣୀ। ଆପଣ ମହିଷାସୁରର ବଧ କାହାଣୀ ତ ନିଶ୍ଚିତ ଶୁଣିଥିବେ, କିନ୍ତୁ ହୁଏତ ଆପଣ ଏହା ଜାଣିନଥିବେ ଯେ ଯେଉଁଠାରେ ତାର ବଧ ହୋଇଥିଲା, ସେହି ସ୍ଥାନକୁ ପୁରାଣରେ ମହିଷାସୁରର ଗଡ ନାମରେ ଜଣାଯାଏ। ଏହା ଓଡିଶାର ଏକ ପ୍ରସିଦ୍ଧ କାହାଣୀ ଯେ ପୁରାଣରେ ଥିବା ମହିଷାସୁର ଗଡ ହେଉଛି ଆମ କଟକରେ। ଏହାର ଆଉ ଏକ କାହାଣୀ ହେଉଛି ରାଜା ଗଜପତିଙ୍କ ସହିତ ଜଡିତ, ଯେଉଁଥିରେ ସେମାନେ ଦଶହରା ଦିନ ହିଁ ତାଙ୍କର ଅଳଙ୍କାର ଏବଂ ଅସ୍ତ୍ରଶସ୍ତ୍ର ପୂଜା କରିଥାନ୍ତି। ଏହି ପରମ୍ପରା ଆଜି ବି ପୁରୀ ରାଜାଙ୍କ ଦ୍ଵାରା ପାଳନ କରାଯାଉଛି। ଆଉ ଏକ କାହାଣୀ କେବଳ ଓଡିଶାରେ ନୁହେଁ, ସମଗ୍ର ଦକ୍ଷିଣ ଭାରତରେ ହିଁ ପ୍ରସିଦ୍ଧ। ଏହି କାହାଣୀଟି ହେଉଛି ରାଜା ବଳିଙ୍କ ସହିତ ସମ୍ବନ୍ଧିତ, ଯେଉଁଥିରେ ସେ ତାଙ୍କର ତ୍ୟାଗ ଓ ତପସ୍ୟା ବଳରେ ଶ୍ରୀ ଲକ୍ଷ୍ମୀ ମାତାଙ୍କୁ ହିଁ ମାଗି ନେଇଥିଲେ। କିନ୍ତୁ ସେ ଏହି ସୁଯୋଗରେ ବହୁତ ସଠିକ ଭାବରେ ହିଁ ଉପଯୋଗ କଲେ। ଏହାପରେ ତାଙ୍କ ମନରେ ବହୁତ ଅହଙ୍କାର ଆସିଗଲା। ସେ ନିଜକୁ କହିଲେ କି ମୋଠୁ ବଡ ସଂସାରରେ କେହି ଦାନି ନାହାନ୍ତି। ତାଙ୍କର ଏହି ଅହଙ୍କାର ଯୋଗୁଁ ସମସ୍ତ ଜଗତର ଚରାଚର ସ୍ୱାମୀ ଶ୍ରୀ ହରି ବିଷ୍ଣୁ ନାରାୟଣ ବ୍ରାହ୍ମଣ ରୂପରେ ବାମନ ଅବତାର ନେଲେ। ତାଙ୍କର ଏହି ଅହଙ୍କାର ଯୋଗୁଁ ସମସ୍ତ ଜଗତର ସ୍ୱାମୀ ଶ୍ରୀ ହରି ବିଷ୍ଣୁ ନାରାୟଣ ବ୍ରାହ୍ମଣ ରୂପରେ ବାମନ ଅବତାର ନେଇଥିଲେ ଏବଂ ରାଜାଙ୍କ ଭୋଜିରେ ଯାଇ ପହଞ୍ଚିଲେ ଏବଂ ଭିକ୍ଷା ମାଗିଲେ। ତାପରେ ଅହଙ୍କାରୀ ରାଜା କହିଲେ, "ଆପଣଙ୍କୁ କଣ ଦରକାର? ଆପଣ ରାଜା ବଳିଙ୍କ ଦ୍ୱାରରେ ପହଞ୍ଚିଛନ୍ତି। ମନରେ ଯାହା ଅଛି ସବୁ କିଛି ଖୋଲିକି କହିଦିଅନ୍ତୁ।" ପରେ ବାମନ ଅବତାର ମାତ୍ର ତିନି ପାଦ ହିଁ ଭୂମିର ପ୍ରସ୍ତାବ ଦେଇଥିଲେ ଏବଂ ଏହାପରେ ଅହଙ୍କାରୀ ବଳି ହସି ହସି କହିଲେ କି ମୁଁ ତୁମକୁ ଏହି ମହଲ ଦେଇପାରେ, ସମଗ୍ର ସଂସାର ବି ଦେଇପାରେ ଏବଂ କେବଳ ଏଇ ତୁମେ ତିନି ପାଦ ଭୂମି ପାଇଁ ଚିନ୍ତିତ ହଉଛ? ବାମନ ଅବତାର ପୁଣି କହିଲେ, "ହେ ରାଜନ, ମତେ କେବଳ ତିନି ପାଦ ଭୂମି ହିଁ ଦରକାର।" ବଳିଙ୍କ ଆଜ୍ଞାରେ ଯେତେବେଳେ ବାମନ ତାଙ୍କର ପ୍ରଥମ ପାଦ ଉଠେଇଲେ, ସେତେବେଳେ ସେ ତାଙ୍କର ଜିତିଥିବା ସମଗ୍ର ପୃଥିବୀ ପୃଷ୍ଠକୁ ନେଇଗଲେ ଏବଂ ଦ୍ୱିତୀୟ ପାଦରେ ସେ ସମଗ୍ର ବ୍ରହ୍ମାଣ୍ଡକୁ ହିଁ ନେଇଗଲେ। ତୃତୀୟ ପାଦ ପାଇଁ କିଛି ବି ବାକି ନଥିଲା। ସେତେବେଳେ ରାଜା ବଳି ଏସବୁ ଦେଖିକି ତାଙ୍କ ନିଜକୁ ହିଁ ଭଗବାନଙ୍କର ପାଦ ତଳେ ରଖିଦେଲେ ଏବଂ ସମଗ୍ର ଭାବେ ପାତାଳ ଲୋକକୁ ହିଁ ଚାଲିଗଲେ। ସମଗ୍ର ଭାବେ ପାତାଳ ଲୋକକୁ ହିଁ ଚାଲିଗଲେ। ତାଙ୍କର ଏହି ଦାନଶୀଳତା ଦେଖି ବିଷ୍ଣୁ ଭଗବାନ ପ୍ରସନ୍ନ ହେଲେ ଏବଂ ତାଙ୍କୁ ପାତାଳ ଲୋକର ରାଜା ବନେଇଦେଲେ। ତାପରେ ତାଙ୍କୁ ଏକ ବରଦାନ ମାଗିବାକୁ ବି କହିଲେ। ବରଦାନ ଭାବରେ ଭଗବାନଙ୍କୁ ମାଗିଲେ ଯେ, ହେ ଈଶ୍ୱର, ଆପଣ ତଥା ମାତା ଲକ୍ଷ୍ମୀ ବର୍ଷର 4 ମାସ ପାତାଳ ଲୋକରେ ବିତେଇ ମତେ ସେବାର ସୁଯୋଗ ପ୍ରଦାନ କରି ଧନ୍ୟ କରନ୍ତୁ। ନୌକ ବ୍ୟବହାର ଇତ୍ୟାଦି ଜିନିଷରେ ରାଜା ବଳିଙ୍କୁ ସ୍ୱାଗତ କରନ୍ତି ଏବଂ ପ୍ରତ୍ୟେକ ଦୀପାବଳି ଦିନ ରାଜା ତାଙ୍କ ନିଜ ରାଜ୍ୟକୁ ହିଁ ଆସନ୍ତି। ଏହା ଥିଲା ଏକ ପୌରାଣିକ କଥା, କିନ୍ତୁ ଆପଣ କଟକରେ ଆଜି ବି ଚାଲିଥିବା ରହସ୍ୟ କଥା ଜାଣିଛନ୍ତି କି? କଟକର ଦୁର୍ଗା ପୂଜା ଏଥିପାଇଁ ବି ପ୍ରସିଦ୍ଧ, କାହିଁକି ନା ସେଥିରେ ଯୋଉ ମେଢ ହୋଇଥାଏ, ସେ ଟନ୍ ଟନ୍ ରୂପାର ତିଆରି ଏବଂ ସୁନାର ତିଆରି ମେଢ ଏବଂ ମୂର୍ତ୍ତି ସଜାଯାଏ। ମୁଁ ସେଥିପାଇଁ କହୁଛି କି ଆମ ଓଡ଼ିଶାରେ ଥିବା କଟକର ଦଶହରା ସବୁଠାରୁ ନିଆରା ଆଉ ମୁଁ ଗର୍ବ କରୁଛି କି ମୁଁ ଗୋଟେ ଓଡ଼ିଆ ଘରର ପୁଅ। ତେବେ ଏଠିକାର ଦୁର୍ଗା ପୂଜାର ଇତିହାସ ଅନେକ ଶତାବ୍ଦୀ ପୁରୁଣା, ଯାହା 26 ଶତାବ୍ଦୀରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା, ଯେଉଁଟା କି ସାମ୍ପ୍ରଦାୟିକ ପୂଜା ସହିତ ଜଡ଼ିତ। ଆଉ ଏଠାରେ ସାମ୍ପ୍ରଦାୟିକର ଅର୍ଥ ହେଉଛି ପୁରାପୁରି ସରିଯିବା। ସେଥିପାଇଁ ହିଁ ସମୟ ସହିତ ଏ ପୂଜାଟି ବଢ଼ିକି ଏକ ବିରାଟ ରୂପ ନେଇଛି, ଯେଉଁଥିରେ ଲୋକମାନଙ୍କର ଭଲ ପାଇବା ଏବଂ ବିରାଟ ଆଶା ରହିଥାଏ, ଯେଉଁଥିରେ ସେମାନେ ଖେଳନ୍ତି, ହସନ୍ତି ଆଉ ଖୁସି ମନ କରନ୍ତି ଏବଂ ଭଗବାନଙ୍କ ନିକଟରେ ତାଙ୍କର ଏବଂ ସମ୍ପୂର୍ଣ୍ଣ ପରିବାର ପାଇଁ କାମନା କରନ୍ତି। ଏହି କଥା ତ ଆପଣମାନେ ଭଲ ଭାବେ ଜାଣିଥିବେ। ଆମେ ଓଡ଼ିଶାରେ ଯାହାକୁ ହୃଦୟ ବୋଲି କହୁ କଟକ, ତାହା ଚାନ୍ଦି ଏବଂ ରୂପାର କାମ ପାଇଁ ବିଶ୍ୱ ପ୍ରସିଦ୍ଧ। ଦୁର୍ଗା ପୂଜା ମଣ୍ଡପରେ ରୂପାର ବ୍ୟବହାର ହେଇଥିବା ପ୍ରଥମ 1956ରେ ଚୌଧୁରୀ ବଜାର ଦୁର୍ଗା ପୂଜା କମିଟି ହିଁ କରିଥିଲେ ଏବଂ ସୁନାରେ ବ୍ୟବହାର 2002ରେ ପରମ୍ପରା ଆଗକୁ ବଢ଼ାଇବା ପାଇଁ ଚୌଧୁରୀ ବଜାର କମିଟି ଦେବୀଙ୍କ ମୂର୍ତ୍ତିରେ ସୁନାର ମୁକୁଟ ଏବଂ ଅଳଙ୍କାର ଲଗାଇବା ଆରମ୍ଭ କରିଥିଲେ। ଏହି କଥାଠାରୁ ହିଁ କଟକରେ ଏକ ନୂତନ ପରମ୍ପରାର ସୃଷ୍ଟି ହେଇଥିଲା। ଏବଂ ଯେତେବେଳେ ଏହାର ରହସ୍ୟ କଥା ଆମେମାନେ ଆପଣଙ୍କୁ କହିବୁ, ଏଥିରେ କୌଣସି ରହସ୍ୟର କଥା ହିଁ ନାହିଁ। ଏହା ଆମର କଟକର ରୂପା କାରିଗର ମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଦେବୀ ମାଙ୍କ ପ୍ରତି ଅତୁଟ ପ୍ରେମ ଏବଂ ଭକ୍ତିରୁ ଏହି ଆଶ୍ଚର୍ଯ୍ୟଜନକ ପରମ୍ପରା ବିକାଶ ସମଗ୍ର ସମଗ୍ର କଟକରେ ପ୍ରେମ ଭଳି ବ୍ୟାପିଗଲା। ଆସନ୍ତୁ ସମସ୍ତେ ଏକା ସହ ବୋଲିବା। ଜୟ ମା ଦୁର୍ଗା କି ଜୟ। ଏହାପରେ ଆଉ ଏକ କାହାଣୀ ପ୍ରସିଦ୍ଧ ଯେ ଆପଣଙ୍କୁ ଶୁଣି ହିନ୍ଦୁ ହେବା ଉପରେ ଗର୍ବ ଅନୁଭବ କରାଇବ। ଓଡ଼ିଶାରେ ଭଗବାନ ଜଗନ୍ନାଥ ଏବଂ ଦେବୀ ଦୁର୍ଗାଙ୍କ ମଧ୍ୟରେ ଗଭୀର ରହସ୍ୟ ରହିଛି, ଯାହା ଓଡ଼ିଶାର ଧାର୍ମିକ ଏବଂ ସାଂସ୍କୃତିକ ପରମ୍ପରାର ଏକ ଅନ୍ୟ ଦିଗ। ଆଉ ଏହି ସମ୍ପର୍କ କେବଳ ଏକ କାହାଣୀ ନୁହେଁ, ବରଂ ପୁରୁଣା ଶତାବ୍ଦୀରେ ଥିବା ଏକ ମାନ୍ୟତା, ପୂଜା ପଦ୍ଧତି ଏବଂ ମନ୍ଦିରର ସୃଷ୍ଟି ଉପରେ ଦେଖାଯାଏ। ଓଡ଼ିଶାରେ ଶକ୍ତି ଦୁର୍ଗା ଏବଂ ବୈଷ୍ଣବ ଜଗନ୍ନାଥଙ୍କ ମଧ୍ୟରେ ଅଦ୍ଭୁତ ସଙ୍ଗମ ରହିଛି ଏବଂ ଏହି ସଙ୍ଗମକୁ ଦୁର୍ଗା ମାଧବର ଅବଧାରଣାରୁ ବୁଝିହେବ। ଦୁର୍ଗାଙ୍କୁ ଶକ୍ତି ଏବଂ ଜଗନ୍ନାଥଙ୍କୁ ବିଷ୍ଣୁ ମାଧବ ରୂପରେ ପୂଜା କରାଯାଏ। ଏହି ମାନ୍ୟତା ଏହି କଥା ଉପରେ ଗୁରୁତ୍ୱ ଦିଏ ଯେ ଶକ୍ତି ଏବଂ ଈଶ୍ୱର ପରସ୍ପର ଠାରୁ ଅଲଗା ନୁହନ୍ତି, ବରଂ ଏକ ହିଁ ପୂର୍ଣ୍ଣ ବ୍ରହ୍ମର ଦୁଇଟି ଅଲଗା ଅଲଗା ଦିଗ। ଦେବୀ ବିମଳା ଏବଂ ପୁରୀ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ହିଁ ଦେବୀ ବିମଳାଙ୍କ ମନ୍ଦିର ରହିଛି। ଦେବୀ ବିମଳା ହିଁ ହେଉଛନ୍ତି ଦୁର୍ଗା ମାଙ୍କର ଏକ ଅନ୍ୟ ରୂପ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭଗବାନ ଜଗନ୍ନାଥଙ୍କୁ ଯେଉଁ ପ୍ରସାଦ ଲଗାଯାଏ, ସେହି ପ୍ରସାଦ ସେତେବେଳେ ଯାଏ ମହାପ୍ରସାଦ ହୁଏ ନାହିଁ, ଯେତେ ପର୍ଯ୍ୟନ୍ତ ତାକୁ ପ୍ରଥମେ ଦେବୀ ବିମଳାଙ୍କୁ ଅର୍ପଣ ନ କରାଯାଏ। ପରମ୍ପରା ହିଁ ପ୍ରମାଣ ଦିଏ ଯେ ଜଗନ୍ନାଥ ମନ୍ଦିରର ଶକ୍ତି ପୂଜାରେ କେତେ ଗଭୀର ଗୁରୁତ୍ୱ ଅଛି। ଏହା ମନାଯାଏ ଯେ ଭଗବାନ ଶିବ ଯେତେବେଳେ ସତୀଙ୍କ ମୃତ ଶରୀରକୁ ନେଇ ତାଣ୍ଡବ କରୁଥିଲେ, ସେତେବେଳେ ହିଁ ତାଙ୍କର ପାଦର ଗୋଟେ ଅଂଶ ପୁରୀର ଶ୍ରୀକ୍ଷେତ୍ରରେ ହିଁ ପଡିଥିଲା ଏବଂ ସେହିଠାରେ ହିଁ ଦେବୀ ବିମଳା ବିରାଜମାନ ଅଛନ୍ତି। କାରଣରୁ ପୁରୀକୁ 52 ଶତାବ୍ଦୀ ପୀଠ ମଧ୍ୟରୁ ଗୋଟିଏ ମନାଯାଏ ଏବଂ ଏହା ଶକ୍ତି ଏବଂ ବୈଷ୍ଣବ ପୂଜାର ସଙ୍ଗମର ଏକ ପ୍ରମୁଖ କେନ୍ଦ୍ର। ସୁଭଦ୍ରା ଏବଂ ଦୁର୍ଗା। ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ସହିତ ବିରାଜମାନ ଦେବୀ ସୁଭଦ୍ରାଙ୍କର ମଧ୍ୟ ଶକ୍ତିର ହିଁ ଏକ ଅନ୍ୟ ରୂପ ମନାଯାଏ। ପୌରାଣିକ କଥା ଏବଂ ଲୋକ କଥାରେ ତାଙ୍କୁ ଦୁର୍ଗା ଏବଂ କୃଷ୍ଣଙ୍କର ଭଉଣୀ ଏବଂ ଶକ୍ତିର ଭିନ୍ନ ରୂପ ସହିତ ଯୋଡାଯାଏ। ପୁରୀ ଜଗନ୍ନାଥ ମନ୍ଦିରରେ ଦୁର୍ଗା ପୂଜା ସମୟରେ ଏକ ବିଶେଷ ଅନୁଷ୍ଠାନ ଦୁର୍ଗା ପୂଜା ମାଧବ ପୂଜା ରୂପରେ ହୁଏ। ଏଥିରେ ଦେବୀ ଦୁର୍ଗା ଏବଂ ଭଗବାନ ମାଧବ, ଯିଏ ଜଗନ୍ନାଥଜୀଙ୍କ ଚଳ ବିଗ୍ରହଙ୍କ ଏକାଠି ପୂଜା କରାଯାଏ ଏବଂ ଏହି ସମୟରେ ହିଁ ଦେବୀ ଦୁର୍ଗାଙ୍କର ଚଳ ପ୍ରତିମାକୁ ଭଗବାନ ଜଗନ୍ନାଥଙ୍କ ସହିତ ରତ୍ନ ସିଂହାସନ ରୂପରେ ସ୍ଥାପନ କରାଯାଏ। ଏହି ପୂଜା ଏହି କଥାର ପ୍ରମାଣ ଦିଏ ଯେ ଜଗନ୍ନାଥ କେବଳ ବୈଷ୍ଣବ ପରମ୍ପରା ନୁହନ୍ତି, ବରଂ ଶୈବ ଏବଂ ଶକ୍ତି ପୂଜା ପରମ୍ପରାର ଏକ ମଧ୍ୟ ଆରାଧ୍ୟ ଦେବ। ଓଡିଶାରେ ଅନେକ ଲୋକକଥା ଅଛି, ଯାହା ଜଗନ୍ନାଥ ଏବଂ ଦୁର୍ଗାଙ୍କ ସମ୍ପର୍କକୁ ଦର୍ଶାଏ। ଆଉ ଏକ କଥା ଅଛି, ଭଗବାନ ଜଗନ୍ନାଥ ଦୁର୍ଗା ପୂଜା ସମୟରେ ନିଜ ଭକ୍ତ ରାଜାଙ୍କୁ ଯୁଦ୍ଧରେ ଜିତାଇବା ପାଇଁ ଦୁର୍ଗାଙ୍କ ରୂପ ଧାରଣ କରିଥାନ୍ତି। ଏହିପରି ଭାବରେ ଓଡିଶାରେ ଭଗବାନ ଜଗନ୍ନାଥ ଏବଂ ଦେବୀ ଦୁର୍ଗାଙ୍କର ସମ୍ପର୍କ ପରସ୍ପର ପରିପୂରକ। ଏହି ସବୁ ପରମ୍ପରାକୁ ଜଗନ୍ନାଥ ସଂସ୍କୃତି ଅଧୀନରେ ସମାହିତ କରି ଦିଆଯାଇଛି। ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ବୁଝିପାରିଥିବେ ପ୍ରତ୍ୟେକ ଦୁର୍ଗା ପୂଜା ଠାରୁ ଓଡିଶା ଦୁର୍ଗା ପୂଜା କାହିଁକି ଭିନ୍ନ, ଓଡିଶାରେ ଦଶହରା କିପରି ପାଳନ କରାଯାଏ ଏବଂ ଆମେ ଏହା ଜାଣିବା ଯେ ଏଠାକାର ଲୋକମାନେ ଏହି ପର୍ବକୁ କେତେ ଉତ୍ସାହିତର ସହ ପାଳନ କରନ୍ତି। ଯେତେବେଳେ ସମଗ୍ର ଭାରତରେ ଦଶହରା, ଯାହାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ, ରାବଣ ପୋଡି ରୂପରେ ପାଳନ କରାଯାଏ, ସେତେବେଳେ ଆମ ଓଡିଶାରେ ଏହାର ରଙ୍ଗ ଟିକେ ଅଲଗା ଏବଂ ସବୁଠାରୁ ଭିନ୍ନ ହୋଇଥାଏ। ଏଠାରେ ଦଶହରା କେବଳ ଏକ ପର୍ବ ନୁହେଁ, ବରଂ ଏକ ଶକ୍ତି ଉପାସନା, ଲୋକ ଜୀବନ ଏବଂ ଏକ ସାଂସ୍କୃତିକ ପରମ୍ପରା ମଧ୍ୟରେ ଏକ ଅଦ୍ଭୁତ ସଙ୍ଗମ। ଏହି ପର୍ବ 9 ଦିନର ନବରାତ୍ରିର ସମାନ ପର୍ବର ପ୍ରତୀକ, ଯେଉଁଠାରେ ଓଡିଶାର ଗଳି ଗଳିରେ ହିଁ ମା ଦେବୀ ଦୁର୍ଗାଙ୍କର ପୂଜା ହୁଏ। ଏହି ପୂଜାର କେନ୍ଦ୍ର। ଓଡିଶାରେ ଦଶହରାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଉପାସନା। ଓଡିଶାରେ ଦଶହରା ଭଗବାନ ଜଗନ୍ନାଥ ସଂସ୍କୃତି ସହିତ ଗଭୀର ଭାବରେ ଜଡ଼ିତ। ପୁରୀର ଜଗନ୍ନାଥ ମନ୍ଦିରରେ ଦେବୀ ବିମଳାକୁ ଦୁର୍ଗାର ରୂପ ମନାଇକି ପୂଜା କରାଯାଏ। ଏଠାରେ ଜଗନ୍ନାଥଜୀଙ୍କୁ ଭୋଗ ଲାଗିବା ପୂର୍ବରୁ ସେହି ଭୋଗ ଦେବୀ ବିମଳାକୁ ଅର୍ପଣ କରାଯାଏ, ଯାହା ପରେ ଏହା ମହାପ୍ରସାଦ ହୁଏ। ଏହି ପରମ୍ପରା ଶକ୍ତି ଏବଂ ବୈଷ୍ଣବ ପରମ୍ପରାର ଅନ୍ୟାନ୍ୟ ସଙ୍ଗମକୁ ଦର୍ଶାଏ। ଘରେ ଘରେ ଘଟ ସ୍ଥାପନା। ଦଶହରା ସମୟରେ ଓଡିଶାରେ ପ୍ରତ୍ୟେକ ଘରେ ଘରେ ଘଟ ସ୍ଥାପନା କରାଯାଏ, ଯାହାକୁ ଦେବୀ ଦୁର୍ଗାଙ୍କର ଆଗମନ ପ୍ରତୀକ ମନାଯାଏ। ମହିଳା ଏବଂ ପୁରୁଷ 9 ଦିନ ପର୍ଯ୍ୟନ୍ତ ଉପବାସ ରଖନ୍ତି ଏବଂ ଦେବୀଙ୍କର ପୂଜା କରନ୍ତି। ପୂଜା ପରେ ଦେବୀଙ୍କର ମୂର୍ତ୍ତିକୁ ଭସାଣି ପାଇଁ ନିଆଯାଏ, ଯାହାକୁ ଭାବ୍ୟ ଝାଙ୍କି ମେଢ କୁହାଯାଏ। ଏହି ଝାଙ୍କିରେ ପରମ୍ପରା ସଙ୍ଗୀତ, ନୃତ୍ୟ ଏବଂ ରଙ୍ଗବେଗର ଆଲୋକ ବ୍ୟବହାର ହୁଏ, ଯାହା ଆମ ସହରରେ ଏକ ନୂତନ ଜୀବନ ନେଇ ଆସେ। ଓଡିଶାର ଲୋକମାନଙ୍କ ପାଇଁ ଏହି ପୂଜାଟି କେବଳ ଧାର୍ମିକ ପୂଜା ନୁହେଁ, ଏହା ଏକ ଖୁସିର ଉତ୍ସବ ଅଟେ। ଚାଷବାସ ସହିତ ଜଡ଼ିତ। ଓଡିଶା ଏକ କୃଷି ପ୍ରଧାନ ରାଜ୍ୟ ଏବଂ ଦଶହରା ଏଠାକାର ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ। କାହିଁକି ଗୁରୁତ୍ୱପୂର୍ଣ୍ଣ ପର୍ବ? ଏହା ଧାନ ଫସଲ କଟାଯିବା ପୂର୍ବରୁ ଆସେ, ତେଣୁ ଚାଷୀ ଭାଇମାନେ ଭଲ ଫସଲ ପାଇଁ ଦେବୀ ଦୁର୍ଗାଙ୍କୁ ଆଶୀର୍ବାଦ ମାଗନ୍ତି। ଏଠାରେ ଦେବୀଙ୍କ ଆଗରେ ଧାନ ରଖି ପୂଜା କରାଯାଏ ଏବଂ ଏହି ପର୍ବଟି ଲୋକମାନଙ୍କୁ ଏକାଠି କରିନିଏ। ବିଭିନ୍ନ ପୂଜା କମିଟି ଏବଂ ସମୁଦାୟ ମିଳିମିଶି ପୂଜା ମଣ୍ଡପ ନିର୍ମାଣ କରନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରନ୍ତି ଏବଂ ପ୍ରସାଦ ବଣ୍ଟନ କରନ୍ତି। ଏପରି ଏକ ବାତାବରଣ ସୃଷ୍ଟି ହୁଏ ଯେ ସେମାନେ ଯେକୌଣସି ଶ୍ରେଣୀର ବି ହୁଅନ୍ତୁ କିମ୍ବା ଯେକୌଣସି ଧର୍ମର ହୁଅନ୍ତୁ, ସମସ୍ତେ ମିଳିମିଶି ଖୁସିରେ ସାମିଲ ହୁଅନ୍ତି। ଦେବୀ ଦୁର୍ଗାଙ୍କୁ ନାରୀ ଶକ୍ତିର ଏକ ପ୍ରତୀକ ବୋଲି ବି ମନାଯାଏ। ଏହି ପର୍ବ ସମୟରେ ମହିଳାମାନଙ୍କୁ ବିଶେଷ ସମ୍ମାନ ଦିଆଯାଏ। ସେମାନଙ୍କୁ ପୂଜା ପାଠ, ଭଜନ କୀର୍ତ୍ତନ ଏବଂ ପାରମ୍ପରିକ ନୃତ୍ୟ ବଢି ଚଢି ଅଂଶଗ୍ରହଣ କରନ୍ତି। ଆପଣ କେବେ ନା କେବେ ତ ଏହା ନିଶ୍ଚିତ ଶୁଣିଥିବେ ଯେ ପୁରୀରେ ରାବଣ ପୋଡି ହୁଏ ନାହିଁ, କିନ୍ତୁ କାହିଁକି? ଏହା ପଛରେ ଏକ କଥା ଅନୁସାରେ, ଶ୍ରୀରାମ ରାବଣର ବଧ ପରେ ବିଭୀଷଣକୁ ରାଜ୍ୟ ଦେଇ ଅଯୋଧ୍ୟା ଫେରିଲେ। ସେତେବେଳେ ତାଙ୍କ ମନ ବିଚଳିତ ଏବଂ ଦୁଃଖ ରହୁଥିଲା। ଶ୍ରୀରାମ ଏହି ପ୍ରଶ୍ନ ତାଙ୍କ ଗୁରୁ କରିଥିଲେ ଯେ ରାବଣ ଯଦିଓ ପାପୀ ଥିଲା, କିନ୍ତୁ ସେ ଜଣେ ଶିବଭକ୍ତ ଏବଂ ମହାନ ଜ୍ଞାନୀ ହେବା ସହିତ ଜଣେ ବ୍ରାହ୍ମଣ କୁଳରେ ଜନ୍ମଗ୍ରହଣ କରିଥିଲା। ଏହାପରେ ଗୁରୁ କହିଲେ କି ଏହା କୌଣସି ପାପ ନୁହେଁ, କିନ୍ତୁ ଯେତେବେଳେ ଆପଣଙ୍କ ମନ ବିଚଳିତ ହେଉଛି, ସେତେବେଳେ ଆପଣ ଥରେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବା ପାଇଁ ଏକ ଯଜ୍ଞ କରି ନିଅନ୍ତୁ। ଏହାପରେ ଶ୍ରୀରାମ ରାବଣକୁ ମହାନ ମାନି ଏହି ଯଜ୍ଞ ସମ୍ପନ୍ନ କଲେ। ଏହି କାରଣରୁ ପ୍ରଭୁ ଜଗନ୍ନାଥ ଏବଂ ରାବଣ ବିଦ୍ୱାନ ହେବା ସହିତ ଜଣେ ମହାନ ଶିବ ଭକ୍ତ ମଧ୍ୟ ଥିଲା, ଯାହାକୁ ସମ୍ମାନ ଜଣାଇବା କଟକରେ ଲୋକମାନେ, ପୁରୀର ଲୋକମାନେ ରାବଣ ପୋଡି କରନ୍ତି ନାହିଁ। ବହୁତ ଖୁସି ଯେ ମୁଁ ଆପଣଙ୍କୁ ଓଡିଶାରେ ରହିଥିବା ଏକ ସଂସ୍କୃତି ଏବଂ ପର୍ବ, ଏକ ପରମ୍ପରା ବିଷୟରେ ସୂଚନା ଦେଇପାରିଲି। ଯଦି ଆପଣ ମାନେ ଓଡିଶା ବିଷୟରେ ଆହୁରି ଜାଣିବାକୁ ଚାହାନ୍ତି ବା କୌଣସି ଅନ୍ୟ ବିଷୟରେ ସୂଚନା ଖୋଜୁଛନ୍ତି, ତେବେ ମତେ ଆପଣ ନିଶ୍ଚିତ ପଚାରି ପାରିବେ। ମୁଁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ସେଥିପାଇଁ ମୁଁ ଆପଣମାନଙ୍କର ଓଡିଆ ପୁଅ। ଆପଣ ଓଡିଶାର କୌଣସି ଅନ୍ୟ ପର୍ବ, ଯେପରିକି ରଥଯାତ୍ରା ଏବଂ ବାଲିଯାତ୍ରା ବିଷୟରେ ଜାଣିବାକୁ ଚାହିଁବେ? କଣ ଆପଣମାନେ ଓଡିଶାର କିଛି ପ୍ରସିଦ୍ଧ ମନ୍ଦିର ଏବଂ ତା ପଛରେ ରହିଥିବା ଇତିହାସ ବିଷୟରେ ଜାଣିବାକୁ ଚାହିଁବେ ବା ଆପଣ କୌଣସି ସମ୍ପୂର୍ଣ୍ଣ ନୂଆ ବିଷୟ ଉପରେ କଥା ହେବାକୁ ଚାହିଁବେ, କମେଣ୍ଟ କରନ୍ତୁ।